3 ବର୍ଷର ବ୍ରେକଅପ୍ ପରେ ଆଜି ପୁଣି 2 ଜଣ ବାର୍ଥଡେ ପାର୍ଟିରେ ଧକ୍କା ହେଇଗଲେ। ସରି, ଏମିତି ନ୍ୟାଚୁରାଲି ମୁହଁରୁ ବାହାରିଗଲା। ଆଉ ଦୁହେଁ 2 ଜଣକୁ ଦେଖି ଚୁପ୍ ହେଇଗଲେ। ସୁଶୀଲ ଆଉ ଶାଲିନୀ ଭାବୁଥିଲେ ଦୁହେଁ 2 ଜଣକୁ ବାହା ହେବେ, କିନ୍ତୁ ଭାଗ୍ୟକୁ ଦେଖ ବ୍ରେକଅପ୍ ହେଇଗଲା। ଆଉ ଶାଲିନୀ ସୁଶୀଲକୁ ପଚାରିଲା, କେମିତି ଅଛ? ସୁଶୀଲ କହିବାକୁ ଚାହୁଁଥିଲା କି ଏକାକି ବଞ୍ଚିଛି, କିନ୍ତୁ କହିଲା, ଆରେ ବହୁତ ବଢ଼ିଆ ଅଛି। ଆଉ ତୁମେ କେମିତି ଅଛ? ଶାଲିନୀ କହିବାକୁ ଚାହୁଁଥିଲା, ତୁମ ବିନା ଏମିତି ଏକାକି ବଞ୍ଚିଛି। ଟିକେ ଡରିକି ସୁଶୀଲକୁ ପଚାରିଲା, ଆଉ କେହି ଗାର୍ଲଫ୍ରେଣ୍ଡ ତୁମ ଲାଇଫରେ ଆସିଲେଣି କି ନାହିଁ? ଆଉ ସୁଶୀଲ କହିବା ପାଇଁ ଚାହୁଁଥିଲା, 3 ବର୍ଷ ହେଲା ମୁଁ ସିଙ୍ଗଲ ରହିଛି, ତୁମେ ମୋ ଲାଇଫରେ ଥରେ ଆସିଯାଅ, ବହୁତ ମିସ୍ କରୁଛି ତୁମକୁ। ହେଲେ ସୁଶୀଲ କହିଲା, ମୋର ଗାର୍ଲଫ୍ରେଣ୍ଡ ଅଛନ୍ତି, ଏଇ 1 ବର୍ଷ ହବ ମୁଁ ରିଲେସନସିପ୍ରେ ଅଛି। ଶାଲିନୀ କହିବାକୁ ଚାହୁଁଥିଲା, ମିସ୍ କରୁଛ ନା ମୋତେ? କିନ୍ତୁ ବାଏ କହି ଚାଲିଗଲା। ଆଉ ସୁଶୀଲ କହିବା ପାଇଁ ଚାହୁଁଥିଲା, ମୁଁ ତୁମ ବିନା ଏକାକି ଅଛି, ଆଉ ବହୁତ ମିସ୍ କରୁଛି ତୁମକୁ। ଏବେ ଯାହା ବି କହିଲି ସବୁ କିଛି ମିଛ ଥିଲା ଶାଲିନୀ, ପ୍ଲିଜ ମୋ ଲାଇଫରେ ଥରେ ଆସିଯାଅ। କିନ୍ତୁ ତା ବଦଳରେ ସୁଶୀଲ ବାଏ କହି ସେଠୁ ପଳେଇ ଆସିଲା।